ଆସନ୍ତାକାଲିଠୁ କମିବ ତାତି, ଲୋକଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଗାମୀ 20ରୁ ପରବର୍ତ୍ତୀ 2 ଦିନ ମଧ୍ୟରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମିପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆସନ୍ତା 21ରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 22ରେ ବର୍ଷାର ପରିମାଣ ବଢ଼ିବ, କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 21 ଜୁନ୍ରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷାର ସମ୍ଭାବନା ରହିଛି।